ତାରିଖ ଥିଲା 26 ଜୁଲାଇ 1999 ମସିହା। ସାରା ଦେଶରେ ମିଠା ବଣ୍ଟା ହେଉଥିଲା, କାରଣ ଆମେ କାର୍ଗିଲ ଯୁଦ୍ଧ ଜିତି ସାରିଥିଲୁ। କିନ୍ତୁ ଓଡ଼ିଶାର ଗୋଟେ ଛୋଟ ଗାଁରେ ଗୋଟେ ମା ଆଜି ବି ରାସ୍ତା ଆଡ଼କୁ ଚାହିଁ ବସିଛନ୍ତି, କାରଣ ତାଙ୍କ ପୁଅ କହିଥିଲା, ମା ମୁଁ ଜଲ୍ଦି ଫେରିବି। ହେଲେ ପୁଅ ଆଜି ଯାଏଁ ଫେରିଲା ନାହିଁ। ଏବେ ବି ମା ଆଖିର ସେଇ ଜ୍ୱଳନ୍ତା ଲୁହ ଝଲସି ଉଠୁଛି। ଏବେ ବି ସେଇ ମା ଜଣକ ଛଳ ଛଳ ଆଖି ଲୁହରେ ଚାହିଁ ରହିଛି ପୁଅର ଫେରିବା ବାଟକୁ। ସତରେ କ'ଣ ସେ ପୁଅ ଫେରିବ? ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କାର୍ଗିଲର ଶେଷ ଚିଠି। କ'ଣ ଲେଖାଯାଇଥିଲା ସେହି ଚିଠିରେ? ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1999 ମସିହା ମେ ମାସର ଗୋଟେ ସକାଳ, ଓଡ଼ିଶାର ଭଦ୍ରକ ଜିଲ୍ଲାର ଗୋଟେ ଛୋଟ ଗାଁ। ସେଇ ଘରେ ଗୋଟେ ମା ଚା କରୁଥିଲେ, ଆଉ ତାଙ୍କ ପୁଅ ରବି ଆର୍ମିରୁ ଛୁଟିରେ ଆସିଥିଲା। ରବି ମାଆକୁ କହୁଥିଲା, ମା ଏଇଥର ଛୁଟି ପରେ ଆଉ ଯିବି ନାହିଁ। ଘରେ ରହି ଚାଷ କରିବି, ତୁମକୁ ଆଉ କଷ୍ଟ ଦେବି ନାହିଁ। ମା ହସି ହସି କହିଲେ, ହଁ ବେଟା, ଏଇଥର ମୁଁ ବି ତତେ ଆଉ ଛାଡ଼ିବି ନାହିଁ। କିନ୍ତୁ କେହି ଜାଣିନଥିଲେ ଏଇଟା ତାଙ୍କର ଶେଷ ଭେଟ ଥିଲା। କିନ୍ତୁ 3 ଦିନ ପରେ ରବିକୁ ଡାକ ଆସିଲା, କାର୍ଗିଲରେ ଯୁଦ୍ଧ ଲାଗିଛି, ତୁରନ୍ତ ଯୋଗ ଦେବାକୁ ପଡ଼ିବ। ଷ୍ଟେସନରେ ମା ପୁଅର କପାଳରେ ଚୁମ୍ବନ ଦେଇ କହିଲେ, ସାବଧାନରେ ରହିବୁ ବେଟା। ରବି କେବଳ ଗୋଟେ କଥା କହିଲା, ମା ମୁଁ ଜଲ୍ଦି ଫେରିବି। ସେ ଯେତେବେଳେ କାର୍ଗିଲ ପହଞ୍ଚିଲେ, ସେତେବେଳେ ସେଠି ବରଫ ପଡ଼ୁଥିଲା। 16,000 ଫୁଟର ଉଚ୍ଚା ପାହାଡ଼, ଅକ୍ସିଜେନ କମ୍, ଆଉ ଉପରୁ ଶତ୍ରୁମାନଙ୍କର ଗୁଳି ବର୍ଷା ଅଧିକ ହେଉଥିଲା। ଆମ ସୈନ୍ୟମାନଙ୍କ ପାଖରେ ନଥିଲା ଖାଦ୍ୟ, ନଥିଲା ଗରମ ପୋଷାକ, ନଥିଲା କୌଣସି ପ୍ରକାର ବାସଗୃହ। ଆଉ ସେଠି ଥିଲା କେବଳ ଗୋଟେ ଜିନିଷ, ଦେଶ ପାଇଁ ମରିବାର ଜିଦ୍। ରବିର କମ୍ପାନୀକୁ ଅର୍ଡ଼ର ମିଳିଲା ଟାଇଗର ହିଲ୍ ଜିତିବା ପାଇଁ। ରାତି 2ଟା, ଘନ ଅନ୍ଧାର, ଚାରିପଟେ କେବଳ ବରଫ ଆଉ ମୃତ୍ୟୁର ଗନ୍ଧ। ରବି ଆଉ ତା ସାଥୀମାନେ ଖାଲି ହାତରେ ପାହାଡ଼ ଚଢ଼ିଲେ, ହାତରେ ଦେଶର ତିରଙ୍ଗା ପତାକା ନେଇ ଗୋଟେ ଗୋଟେ ପାଦ ଆଗକୁ ଚାଲିଲେ। ହଠାତ୍ ଗୁଳି ଚାଲିଲା। ରବିର ସାଥୀ ତା ଆଖି ଆଗରେ ପଡ଼ିଗଲା। ରବି ତାକୁ ଟାଣି ଗୋଟେ ପଥର ପଛରେ ଲୁଚାଇଲା, ଆଉ ଚିତ୍କାର କରି କହିଲା, ଗୁଳି ଚଲାଅ, ପଛକୁ ହଟିବା ନାହିଁ। ଏଇ 6 ଘଣ୍ଟା ଯୁଦ୍ଧ ପରେ ସେମାନେ ଗୋଟେ ବଙ୍କର ଦଖଲ କଲେ। ସେହି ରାତିରେ ରବି ଟର୍ଚ୍ଚ ଲାଇଟ୍ ଆଲୁଅରେ ଗୋଟେ ଚିଠି ଲେଖିଲା, ମା ମୁଁ ଭଲ ଅଛି, ଚିନ୍ତା କରିବ ନାହିଁ। ଏଠି ବହୁତ ଥଣ୍ଡା, କିନ୍ତୁ ଆମ ଛାତି ତାଠାରୁ ଆହୁରି ଗରମ। ମା ଯଦି ମୁଁ ଫେରି ନପାରେ, ତେବେ କାନ୍ଦିବ ନାହିଁ, କାରଣ ମୁଁ ମରୁନାହିଁ। ମୁଁ ଭାରତ ମାତାର କୋଳରେ ଶୋଇବି। ତୁମ ପୁଅ କାପୁରୁଷ ନୁହେଁ ମା। ଜୟ ହିନ୍ଦ, ତୁମ ରବି। ପରଦିନ ସକାଳ, ଟାଇଗର ହିଲ୍ର ଶେଷ ଆକ୍ରମଣ। ରବି ସବୁଠୁ ଆଗରେ ଥିଲା। ତା ହାତରେ ଥିଲା ତ୍ରିରଙ୍ଗା। ଗୋଟେ ଗୁଳି ଆସି ତା ଛାତିରେ ଲାଗିଲା। ପଡ଼ିବା ପୂର୍ବରୁ ସେ ତ୍ରିରଙ୍ଗାକୁ ଉପରକୁ ଉଠାଇ ଦେଲା, ଆଉ ଶେଷ ନିଶ୍ୱାସରେ କହିଲା, ଭାରତ ମାତା କି ଜୟ। 26 ଜୁଲାଇ 1999। ଆମେ ଯୁଦ୍ଧ ଜିତିଲେ, କିନ୍ତୁ ଭଦ୍ରକର ସେହି ଘରେ ଆଉ କେବେ ଚା'ର କେଟିଲି ଶବ୍ଦ ହେଲା ନାହିଁ। ରବିର ଚିଠି ଯେତେବେଳେ ଘରେ ପହଞ୍ଚିଲା, ମା ସେଇଟାକୁ ଛାତିରେ ଲଗାଇ କାନ୍ଦିଲେ, କିନ୍ତୁ ଗର୍ବରେ କହିଲେ, ମୋ ପୁଅ ଦେଶ ପାଇଁ ମରିଛି, ମୁଁ କାନ୍ଦିବି ନାହିଁ। ଫ୍ରେଣ୍ଡସ୍, କାର୍ଗିଲ କେବଳ ଗୋଟେ ଯୁଦ୍ଧ ନଥିଲା, ଏଇଟା ଥିଲା 527ଟା ରବିର କାହାଣୀ। ଏଇଟା ହେଉଛି ସେଇ ମା' ମାନଙ୍କ କାହାଣୀ, ଯେଉଁମାନେ ନିଜ କୋଳ ଖାଲି କରି ଦେଶକୁ ଭରିଦେଲେ। ଆଜି ଆମେ ଯେତେବେଳେ ସ୍ୱାଧୀନ ଭାବେ ନିଶ୍ୱାସ ନେଉଛେ, ମନେ ରଖିବା କୌଣସି ଗୋଟିଏ ରବି ସୀମାରେ ଶୋଇଛି, ଯେମିତି ଆମେ ଘରେ ଶାନ୍ତିରେ ଶୋଇପାରୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ସତରେ ଭାରତୀୟ ହେଇଥିବେ, ଯଦି ଏହି ବୀର ଯବାନ ରବିର କାହାଣୀ ଆପଣମାନଙ୍କୁ ମନକୁ ଛୁଇଁଲା, ତେବେ କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ, ମୁଁ ଗର୍ବିତ, ମୁଁ ଭାରତୀୟ।
ଆଉ ସେୟାର କର ଯେମିତି ପ୍ରତି ଘରେ ରବିମାନଙ୍କୁ ମନେ ପଡ଼ୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ।